ସାରା ଦେଶ ପାଳୁଛି ଜନତା କର୍ଫ୍ୟୁ। ଏଥିପାଇଁ ଆଜି ଦେଶର 7000 ଉର୍ଦ୍ଧ୍ୱ ଟ୍ରେନ୍ ବାତିଲ ହୋଇଛି। ଏହାସହ ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ 141ଟି ଟ୍ରେନ୍ ବାତିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ 48ଟି ଏକ୍ସପ୍ରେସ୍ ଓ 93ଟି ଯାତ୍ରୀବାହୀ ଟ୍ରେନ୍ ବାତିଲ ହୋଇଥିବା ସୂଚନା ମିଳିଛି। କରୋନା ମୁକାବିଲା ପାଇଁ ସାରା ଦେଶରେ ଜନତା କର୍ଫ୍ୟୁ ପାଳନ ହେଉଛି। କରୋନା ମୁକାବିଲା ପାଇଁ ଆଜି ଦେଶବ୍ୟାପୀ ଜନତା କର୍ଫ୍ୟୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ତାଙ୍କ ଆହ୍ୱାନକୁ ସାରା ଦେଶ ସମର୍ଥନ କରି ଏହାକୁ ପାଳନ କରୁଛି। ଦେଶବ୍ୟାପୀ ରାତି 9ଟା ଯାଏଁ ଜନତା କର୍ଫ୍ୟୁ ଲାଗୁ ହୋଇଛି। ରାତି 9ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।